ନମସ୍କାର। ଆଜି ଆମେ ଗୋଟେ ଏମିତି ଖେଳର କାହାଣୀ ଶୁଣିବା ଯାହା କେବଳ ଗୋଟେ ଖେଳ ନୁହେଁ, ଏହାଠୁ ବହୁତ ବେଶୀ। ଏଇଟା ହେଉଛି ସାହସ, କୌଶଳ ଆଉ ଗୋଟେ ପୁରା ଦେଶର ଗୌରବର ପ୍ରତୀକ। ତେବେ ଚାଲନ୍ତୁ ଆରମ୍ଭ କରିବା ଫିଲ୍ଡ ହକିର ଏହି ରୋମାଞ୍ଚକର କାହାଣୀ। ଆଚ୍ଛା, କେବେ ଭାବିଛନ୍ତି କି କୋଉ ଖେଳଟେ ଗୋଟେ ଦେଶର ଆତ୍ମାକୁ, ତାର ପୁରା କାହାଣୀକୁ ବର୍ଣ୍ଣନା କରିପାରେ? ଯଦି ଆମେ ଭାରତ କଥା କହିବା, ତାହେଲେ ସେ ଖେଳଟା ହେଉଛି ହକି। ହଁ, ଆସନ୍ତୁ ଜାଣିବା ଏମିତି କାହିଁକି। ହଁ, ଏଇଟା ହିଁ ତ ଫିଲ୍ଡ ହକିର ଦୁନିଆ। ଦେଖନ୍ତୁ ତ କେମିତି ବିଜୁଳି ବେଗରେ ସବୁ ଚାଲିଛି। ଏଥିରେ ଅଛି ସ୍ପିଡ୍, ଅଛି ସ୍କିଲ୍, ଆଉ ସବୁଠୁ ବଡ଼ କଥା ହେଲା ଟିମ୍ ୱାର୍କ, ମାନେ ଏକାଠି ମିଶି ଗୋଟେ ଲକ୍ଷ୍ୟ ପାଇଁ ଲଢ଼ିବାର ସେଇ ଯୋଉ ଜୋସ୍। ତେବେ ଏ ଖେଳର ପ୍ରକୃତ ଆତ୍ମା କଣ? ସେଇଟା କୋଉଠି ଲୁଚିଛି? ଚାଲନ୍ତୁ ଆମର ଏହି ଆଲୋଚନାର ପ୍ରଥମ ଭାଗରେ ସେଇ କଥା ହିଁ ଜାଣିବା। ଦେଖିବାକୁ ଗଲେ ସବୁକିଛି ବହୁତ ସାଧାରଣ, ଗୋଟେ ବାଡ଼ି ଆଉ ଗୋଟେ ବଲ୍, ବାସ୍ ଏତିକି। କିନ୍ତୁ ଏଇ ଦୁଇଟା ଜିନିଷରୁ ହିଁ ତା ପଡ଼ିଆରେ ଯାଦୁ ସୃଷ୍ଟି ହୁଏ। ହେଲେ ଏ ଖେଳର ପ୍ରକୃତ ଗଭୀରତାକୁ, ଏହାର ଅସଲ ପରିଚୟକୁ ବୁଝିବାକୁ ହେଲେ ଆମକୁ ଟିକେ ସମୟରେ ପଛକୁ ଫେରିବାକୁ ପଡ଼ିବ, ବହୁତ ପଛକୁ। ଆମେ କଥା ହେବା ଭାରତୀୟ ହକିର ସେଇ ସୁବର୍ଣ୍ଣ ଯୁଗ ବିଷୟରେ, ଗୋଟେ ଏମିତି ସମୟ ଯେତେବେଳେ ସାରା ଦୁନିଆରେ କେବଳ ଭାରତର ହିଁ ରାଜ ଚାଲୁଥିଲା। ଏଇ ଚେହେରାଗୁଡ଼ିକୁ ଟିକେ ଦେଖନ୍ତୁ। ଏମାନେ ଖାଲି ଖେଳାଳି ନୁହନ୍ତି, ଏମାନେ ଥିଲେ ଗୋଟେ ନୂଆ ଯୁଗର ଆରମ୍ଭ। ଏ ହେଉଛି 1928 ଅଲିମ୍ପିକ୍ ଟିମ୍, ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ଭାରତୀୟ ହକିର ସେ ବିଶ୍ୱବିଜୟ ଯାତ୍ରା। 8, ହଁ, ଏଇ ନମ୍ବରଟା ମନେ ରଖିବା ଦରକାର, କାରଣ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ଥରେ କି ଦୁଇଥର ନୁହେଁ, ପୁରା 8 ଥର ସୁନା ପଦକ ଜିତିଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ନୁହେଁ? ଆଉ ଏ ଯାତ୍ରା ତ ପୁରା ଇତିହାସ। ଦେଖନ୍ତୁ, 1928ରେ ଆମଷ୍ଟରଡାମରେ ପ୍ରଥମ ସୁନା, 1936 ବର୍ଲିନରେ ତ ସିଧା ହାଟ୍ରିକ୍, ଆଉ ସବୁଠୁ ଖାସ୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା 1948ର ବିଜୟ। ଦେଶ ସ୍ୱାଧୀନ ହେବାର ଠିକ୍ ପରବର୍ଷ ଲଣ୍ଡନରେ ସେଇ ବ୍ରିଟିଶମାନଙ୍କୁ ହରାଇ ସୁନା ଜିତିବା, ସତ କହିବାକୁ ଗଲେ ଏଇଟା ଖାଲି ଗୋଟେ ମ୍ୟାଚ୍ ଜିତିବା ନଥିଲା, ଏଇଟା ଥିଲା ଗୋଟେ ନୂଆ ଭାରତର ଆତ୍ମବିଶ୍ୱାସର ଘୋଷଣା। ସେ ସମୟର ଖେଳାଳିଙ୍କୁ ନେଇ ଗୋଟେ କଥା କୁହାଯାଏ ଯେ ସେମାନେ ପଡ଼ିଆରେ କଳାକାର ଥିଲେ ଆଉ ହକି ବାଡ଼ି ଥିଲା ସେମାନଙ୍କର ତୁଳି। ମାନେ ସେମାନେ ଯେମିତି ଖେଳୁନଥିଲେ, ପଡ଼ିଆ ଉପରେ କବିତା ଲେଖୁଥିଲେ। କିନ୍ତୁ ଦେଖନ୍ତୁ, ସମୟ ତ କାହା ପାଇଁ ଅଟକେନି। ସେତେବେଳର ସେଇ କଳାକାରୀଠୁ ଆଜିର ଆଧୁନିକ ହକି କେତେ ବଦଳି ଯାଇଛି, ଆସନ୍ତୁ ଦେଖିବା। ଏଇ ଦୁଇଟା ଫଟୋକୁ ଟିକେ ଦେଖନ୍ତୁ, ପାର୍ଥକ୍ୟଟା ପୁରା ସ୍ପଷ୍ଟ। ଗୋଟେ ପଟେ ସେହି ପୁରୁଣା ଘାସ ପଡ଼ିଆ ଆଉ ଅନ୍ୟ ପଟେ ଆଜିର ଏ ନୀଳ ରଙ୍ଗର ଆଷ୍ଟ୍ରୋଟର୍ଫ। ଖାଲି ପଡ଼ିଆ କାହିଁକି, ଖେଳିବାର ଉପକରଣ, ଜର୍ସି, ଏପରିକି ଆଜି ମହିଳାମାନଙ୍କର ଅଂଶଗ୍ରହଣ, ସବୁକିଛି ଦେଖେଇ ଦଉଛି ଯେ ହକି ସମୟ ସହିତ କେତେ ଆଗକୁ ବଢ଼ିଛି। ଆଉ ଏଇ ପରିବର୍ତ୍ତନଗୁଡ଼ାକ ପୁରା ଖେଳକୁ ହିଁ ବଦଳେଇ ଦେଇଛି। ଆଜିକାଲି ଟର୍ଫ ଯୋଗୁଁ ବଲ୍ ଏତେ ସ୍ପିଡ୍ରେ ଯାଉଛି ଯେ ବାସ୍, ଖେଳଟା ଏବେ ବହୁତ ଫାଷ୍ଟ ଆଉ ରୋମାଞ୍ଚକର ହୋଇଯାଇଛି। ଆଉ ହଁ, ନୂଆ ନୂଆ ଟେକ୍ନୋଲୋଜିର ଷ୍ଟିକ୍, ସୁରକ୍ଷା ପାଇଁ ଭଲ ଜିନିଷ, ଏସବୁ ଖେଳାଳିଙ୍କୁ ଆହୁରି ଭଲ ଖେଳିବାରେ ସାହାଯ୍ୟ କରୁଛି। ଏଇ ଯୋଉ ବଦଳୁଥିବା ଖେଳ, ଏହା ସହିତ ତାଳ ଦେଇ ଆଜିର ଖେଳାଳିମାନେ ବି ନିଜକୁ ପ୍ରସ୍ତୁତ କରୁଛନ୍ତି। ସେମାନେ ଆମ ଇତିହାସକୁ, ଆମ ଗୌରବକୁ ସମ୍ମାନ ଦେଉଛନ୍ତି, ଆଉ ତା ସହିତ ନିଜ ପରିଶ୍ରମ ଆଉ ପ୍ରତିଭାର ଦମରେ ଗୋଟେ ନୂଆ ଇତିହାସ ଲେଖିବାକୁ ବି ଚେଷ୍ଟା କରୁଛନ୍ତି। ହେଲେ ଜାଣନ୍ତି, ହକିର ସବୁଠୁ ବଡ଼ ଶିକ୍ଷା ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ ମିଳେ। ଏ ଖେଳଟା ଆମକୁ ଜୀବନ ବିଷୟରେ ବହୁତ କିଛି ଶିଖେଇ ଦିଏ। ଦେଖନ୍ତୁ, ଏଇ ଚିତ୍ରଟା କେତେ ସୁନ୍ଦର କଥାଟେ କହୁଛି। ଗୋଲ ପୋଷ୍ଟ ପର୍ଯ୍ୟନ୍ତ ଯିବା ରାସ୍ତାଟା କେବେ ବି ସିଧା ନୁହେଁ। ଠିକ୍ ଆମ ଜୀବନ ଭଳି ସଫଳତା ପାଇଁ ଆମକୁ ବି କୌଶଳ, ଧୈର୍ଯ୍ୟ ଆଉ ଠିକ୍ ରାସ୍ତା ବାଛିବାକୁ ପଡ଼ିଥାଏ। ଆଉ ଏ ଖେଳ ଆମକୁ ସଫଳତାର ମୂଳମନ୍ତ୍ର ବି ଦିଏ। ପ୍ରଥମେ ବେସିକ୍ ଶିଖିବା, ତାପରେ ନିଷ୍ଠାର ସହ ପ୍ରାକ୍ଟିସ୍ କରିବା, 3 ନମ୍ବରରେ ଟିମ୍ ଭାବେ ଖେଳିବା, ଆଉ ଶେଷରେ ନିଜ ଲକ୍ଷ୍ୟ ଉପରେ ସବୁବେଳେ ନଜର ରଖିବା। ଏଇଟା ଖାଲି ହକି ପାଇଁ ନୁହେଁ, ଜୀବନ ପାଇଁ ବି ସତ। ଜାଣନ୍ତି, ଯେତେବେଳେ ଗୋଟେ ଟିମ୍ ଏକାଠି ଖେଳେ, ସେମାନେ ଖାଲି ଗୋଟେ ମ୍ୟାଚ୍ ଜିତନ୍ତିନି, ସେମାନେ ପରସ୍ପରକୁ ସମ୍ମାନ ଦେବା ଶିଖନ୍ତି, ଡିସିପ୍ଲିନ୍ ଶିଖନ୍ତି, ଆଉ ଗୋଟେ ଟିମ୍ ହୋଇ କାମ କରିବାର ଅସଲ ମାନେ କ'ଣ ସେଇଟା ବୁଝନ୍ତି। ଆଉ ଶେଷରେ ଆସେ ଏହି ମୁହୂର୍ତ୍ତ, ବିଜୟର ମୁହୂର୍ତ୍ତ। ଏ ଖୁସିଟା ଖାଲି ଟ୍ରଫି ଜିତିବାର ଖୁସି ନୁହେଁ, ଏଇଟା ହେଉଛି ସାଙ୍ଗ ହୋଇ କରିଥିବା ସେଇ କଠିନ ପରିଶ୍ରମର ଫଳ, ସେଇ ସଂଘର୍ଷର ଫଳ। ସତ କହିବାକୁ ଗଲେ ଏଇ ଯାତ୍ରାଟା ହିଁ ଅସଲ ପୁରସ୍କାର। ତେବେ ଗୋଟେ ଏତେ ସୁନ୍ଦର ଅତୀତ ଆଉ ଏତେ ରୋମାଞ୍ଚକର ବର୍ତ୍ତମାନ ପରେ ଆଗକୁ କ'ଣ? ଏହି ଐତିହାସିକ ଖେଳର ଭବିଷ୍ୟତ କ'ଣ? ଏ ପ୍ରଶ୍ନର ଉତ୍ତର ତ ଆଗାମୀ ପିଢ଼ିର ଖେଳାଳିମାନେ ହିଁ ଦେବେ ନିଜ ଖେଳ ମାଧ୍ୟମରେ।